Welcome to our mini vlog. ଆଜି ଆମେ ସମସ୍ତେ ଫ୍ୟାମିଲି ମିଶିକି କୁଆଡ଼େ ଗଲୁ, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆରେ, ଆମେ ବାହାରିଲୁ ଆଜି ଡିନର ପାଇଁ। ଦେଖିଥିଲ? ଏମିତି ହସ ମଜା କରି କରି ଆମେମାନେ ପହଞ୍ଚି ଯାଇଥିଲୁ ଆମର ଡେଷ୍ଟିନେସନ୍ ପଏଣ୍ଟରେ। ବାହାଘରର 3 ବର୍ଷ ପରେ, ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ 31 ଡିସେମ୍ବର ମୁଁ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲି। ବହୁତ ହିଁ ଖୁସି ଲାଗିଥିଲା। ଆପଣମାନେ ବି ଆପଣଙ୍କ ଘରେ ଥିବା, ମାନେ ସାଙ୍ଗସାଥି ସହିତ ତ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଥରେ ନିଜ ପରିବାର ସହିତ ବି ଯାଆନ୍ତୁ, ବହୁତ ହିଁ ଖୁସି ଲାଗିବ। ଆଉ ଏଇ ପ୍ଲେସ୍ଟା ଆମେ ଏଣ୍ଡ ଅଫ୍ ମୋମେଣ୍ଟରେ ଚୁଜ୍ କଲୁ, କିନ୍ତୁ ବହୁତ ହି ସୁନ୍ଦର ଜାଗା ଥିଲା। ତା'ର ଆମ୍ବିଏନ୍ସ ବି ବହୁତ ସୁନ୍ଦର ଥିଲା। ଆଉ ଖାଇବା ତ ମାନେ ମୁଁ କ'ଣ କହିବି, ବହୁତ ହି ସୁପର୍ ଥିଲା। ମାନେ ଆମେ ଫାର୍ଷ୍ଟ ସୁପ୍ ଅର୍ଡ଼ର କରିଥିଲୁ। ସୁପ୍ ତ ମାନେ 10 ଅନ୍ 10 ଥିଲା ସେଠି। ତାପରେ ଗୋଟେ ପରେ ଗୋଟେ ଖାଇବା ଆସିଯାଇଥିଲା। ଏଠି ଆମେ କ୍ରିସ୍ପି କର୍ନ ଅର୍ଡ଼ର କରିଥିଲୁ। ହଁ, ସେଇଟା ଟିକେ ମୋତେ ଏତେ ଖାସ୍ ଲାଗିଲାନି, ବଟ୍ ବାକି ସବୁ ବହୁତ ହି ଟେଷ୍ଟି ଥିଲା। ଅଏଲି ବି ବିଲକୁଲ ନଥିଲା, ଫୁଡ଼୍ କଲର୍ ବଗେରା ବି ନଥିଲା। ଆଉ ଗୋଟେ ପରେ ଗୋଟେ ଷ୍ଟାର୍ଟର୍ ଖାଇସାରିଲା ପରେ ତାପରେ ଆମେ ମେନ୍ କୋର୍ସ ଖାଇଥିଲୁ। ମେନ୍ କୋର୍ସ ଆମର ହାଲକା ଫୁଲକା ଥିଲା, କାରଣ ଷ୍ଟାର୍ଟର୍ରେ ହିଁ ପେଟ ଭର୍ତ୍ତି ହେଇଯାଇଥିଲା। କିନ୍ତୁ ସେ ଯାହା ବି ହଉ, କିନ୍ତୁ ଏଇ ଯେଉଁ ଫ୍ୟାମିଲି ସହିତ ଯେଉଁ ଟାଇମ୍ଟା ସ୍ପେଣ୍ଡ କଲୁ, ଯେଉଁ କ୍ୱାଲିଟି ଟାଇମ୍, ସେଇଟା ମାନେ ମାନେ ସବୁବେଳେ ମେମୋରେବୁଲ୍ ହେଇକି ରହିବ। ଏଇଭଳିଆ ଖାଇ ପିଇ ବୁଲି ବୁଲାକି ଆମେମାନେ ଏନ୍ଜୟ କଲୁ। ଆଉ ଦେଖନ୍ତୁ, ଆସିଲା ବେଳକୁ ରାସ୍ତାରେ ଏତେ ଥଣ୍ଡା, ଗୋଟେ ଲୋକ ବି ଦେଖାଯାଉନାହାନ୍ତି। ଆଉ ଏମିତି ଥିଲା ଆମର 31 ଡିସେମ୍ବର। ଆପଣମାନଙ୍କର କେମିତି ଥିଲା, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଡ଼ଭାନ୍ସରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।